ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗାଁ ସରପଞ୍ଚଙ୍କ ନାକ ଭିତରେ ଭାଙ୍ଗିଯାଇ ତଣ୍ଟିରେ ଲାଖିଗଲା ସ୍ୱାବ ସଂଗ୍ରହ କାଠି। କରୋନା ଭାଇରସର ସଂକ୍ରମଣ ପରୀକ୍ଷା ନିମନ୍ତେ ନମୁନା ସଂଗ୍ରହ ପାଇଁ ଉଦ୍ଦିଷ୍ଟ ସ୍ୱାବ ଷ୍ଟିକ୍ ବା ତୁଳାଗୁଡ଼ା ଯେଉଁ କାଠି ରହିଥାଏ ଭାଙ୍ଗିଯାଇ ତେଲେଙ୍ଗାନା ଅନ୍ତର୍ଗତ କରିମନଗର ଜିଲ୍ଲାର ଜଣେ ଗାଁ ସରପଞ୍ଚଙ୍କ ନାକ ଭିତରେ ଲାଖିଯିବାରୁ ସେ ଖୁବ୍ ଯନ୍ତ୍ରଣା ପାଇଥିବା ଜଣାପଡ଼ିଛି। ଘଟଣାଟି ଗତ ଶୁକ୍ରବାର ଦିନ ରିପୋର୍ଟ କରାଯାଇଥିଲା, ଯାହା ରହିଛି କରିମନଗର ଜିଲ୍ଲାର ରାମଡୁଗୁ ମଣ୍ଡଳ ଅନ୍ତର୍ଗତ ଭେଙ୍କଟରପଲ୍ଲୀ ଗାଁରେ ସରପଞ୍ଚ ଯୁବାଜୀ ଶେଖର ତାଙ୍କ ଗାଁରେ COVID-19 ପରୀକ୍ଷା ନିମନ୍ତେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବନ୍ଦୋବସ୍ତ କରାଇ ପ୍ରଥମେ ନିଜେ ନମୁନା ଦେବେ ବୋଲି ସ୍ଥିର କରିଥିଲେ। ନାକରୁ ନମୁନା ସଂଗ୍ରହ କରିଲା ବେଳେ ସ୍ୱାବ ଷ୍ଟିକ୍ଟି ଶେକରଙ୍କ ନାକ ଭିତରେ ଭାଙ୍ଗି ରହିଗଲା। ସ୍ଥାନୀୟ ନର୍ସ ଓ ଡାକ୍ତରମାନେ ଭଙ୍ଗା ସ୍କ୍ୱାବ ଷ୍ଟିକ୍ ଖଣ୍ଡିକ କାଢ଼ିପାରିଲେ ନାହିଁ। ଅଜ୍ଞତା ସରପଞ୍ଚକୁ ତୁରନ୍ତ ଯେଉଁ କରିମନଗର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଗଲା। ସେଠାରେ ଏଣ୍ଡୋସ୍କୋପି ମାଧ୍ୟମରେ ତାଙ୍କ ନାକ ଭିତରେ ଲାଗିଥିବା ଭଙ୍ଗା ସ୍କ୍ୱାବ ଷ୍ଟିକ୍କୁ ବାହାର କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଭଙ୍ଗା ସ୍କ୍ୱାବ ଷ୍ଟିକ୍ ଖଣ୍ଡକ ନାକ ଭିତରୁ ଖସି ଶେକରଙ୍କ ତଣ୍ଟିରେ ଲାଗିଯାଇଥିଲା। ଯନ୍ତ୍ରଣାରୁ ମୁକ୍ତି ପାଇବା ପରେ ଶେକର ଅଭିଯୋଗ କରିଛନ୍ତି ଯେ ଏଥିପାଇଁ ଗ୍ରାମାଞ୍ଚଳର ନିଯୁକ୍ତି ଅଣକୁଶଳୀ ଓ ଅଣତାଲିମପ୍ରାପ୍ତ ଡାକ୍ତରୀ କର୍ମଚାରୀମାନେ ହିଁ ଦାୟୀ। ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଟେଷ୍ଟ କରୁଛନ୍ତି ଦେଖିକି ଟେଷ୍ଟ କରନ୍ତୁ, କାରଣ ଯେତେବେଳେ ସ୍ୱାବ ଟେଷ୍ଟ ହୁଏ ସେ ପୁରା ବହୁତ ଭିତରକୁ ହିଁ ପଶି ଦେଇଥାନ୍ତି, କାରଣ ସେଇଟା ବି ଟିକେ କାଟିଥାଏ, ପୁରା ବେକ ପର୍ଯ୍ୟନ୍ତ ଗଲା ଭଳିଆ ସର୍ସର ସର୍ସର ଟାଇପ୍ର ଲାଗିଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁଠିକି ଟେଷ୍ଟ କରିବା ପାଇଁ ଯାଉଛନ୍ତି ଠିକ୍ଠାକ୍ ଦେଖନ୍ତୁ ଆଉ ଦେଖିକି ଟେଷ୍ଟ କରନ୍ତୁ। ରହୁଛି, ନମସ୍କାର।